ଆଜି ପବିତ୍ର ମହାଶିବରାତ୍ରି ଆଉ ବିଶ୍ୱ ନାରୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦେହ ଖରାପ ଥିବା ଯୋଗୁଁ ଉଠିବାରେ ହେଇଗଲା ବିଳମ୍ବ। ବାହାରକୁ ଯାଇ ଦେଖିଲା ବେଳକୁ ମାମା କରିସାରିଲେଣି ତାଙ୍କ କାମ ଆରମ୍ଭ। ସତରେ ଆଜିକାଲି ଆମେମାନେ ହେଇଗଲୁଣି ସବୁ କାମଚୋରଣୀ। ଘରକୁ ସୁରୁଖୁରୁରେ ଚଳେଇବା ପାଇଁ ହେବାକୁ ପଡ଼ିବ ସେମାନଙ୍କ ଭଳି ବେଷ୍ଟ ଗୃହିଣୀ। ବିଶେଷ ସୂଚନା, କାମଚୋରଣୀ ସମସ୍ତଙ୍କୁ କହିନି, ତେଣୁକରି କେହି ବି ଦେହକୁ ନେବେନି। ଆଜି ଜାଗର ପାଇଁ ମନ ବହୁତ ଖୁସି ଥିଲା, କିନ୍ତୁ ମନ୍ଦିର ଯାଇ ହେବନି ଜାଣି ମନଟା ଦୁଃଖୀ ହୋଇଗଲା। ଉପବାସ କରିବାକୁ ହେବନି ବୋଲି ମାମା କହିଲେ। ତାଙ୍କ ପାଇଁ ପଣା ଆଉ ଆମ ପାଇଁ ଅରୁଆ ଗଣ୍ଡେ ରାନ୍ଧିବାର ବ୍ୟବସ୍ଥା କଲେ। ପରିବା କାଟୁ କାଟୁ ମୁଁ ପଣା ପାଇଁ ନଡ଼ିଆ କୋରେଇଥିଲି। ନଡ଼ିଆ ଟିକେ ଖାଇ ଖାଇ ସବୁ ଫଳ କାଟିଦେଲି। ଖିଆ ପିଆ ସାରି ଟିକେ ବିଶ୍ରାମ ନେଲୁ। ସନ୍ଧ୍ୟାରେ ଜାଗର ଯାତ୍ରାରେ ଯାଇ ପହଞ୍ଚିଗଲୁ। मन मन हसे सखी ताना कसे। ମନ୍ଦିର ଭିତରକୁ ଯିବାକୁ ହେବନି ବୋଲି ମନ ଦୁଃଖରେ ବାହାରେ ରହି ଟିକେ ଭଜନ କୀର୍ତ୍ତନର ମଜା ନେଇଥିଲୁ। ତାପରେ ଭୋଜି ଖାଇ ଘରକୁ ଫେରିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। तूने पाया मैं बाबा ने प्यार रचाया।